ସୁସ୍ଥ ସମାଜ କାର୍ଯ୍ୟାଳୟ ତରଫରୁ ନିର୍ବାଚନୀ କବିତାଟିଏ। ଭାଷଣ ମାରନ୍ତି ନେତା, ଭାଷଣ ମାରନ୍ତି ନେତା, ପୁଣି ଶୁଣି ଘୂରି ଯାଏ ମଥା, ଶୁଣି ଘୂରି ଯାଏ ମଥା। ତାଙ୍କ ସତ ମିଛ କଷ୍ଟ ଜାଣିବା, ତାଙ୍କ ସତ ମିଛ କଷ୍ଟ ଜାଣିବା। ଏମିତି କିଛି ନେତାଏ, ଏମିତି କିଛି ନେତାଏ ଅଛନ୍ତି ପରା ଥକାଏ, ଏମିତି କିଛି ନେତାଏ ଅଛନ୍ତି ପରା ଥକାଏ। ରାଜନୀତି କରି ଅର୍ଥ ଲୁଟିବା, ସେ ତ ରାଜନୀତି କରି ଅର୍ଥ ଲୁଟିବା। ଥକାଏକୁ ଯାଚି ଲାଞ୍ଚ, ଥକାଏକୁ ଯାଚି ଲାଞ୍ଚ, ଭିଆଇ ଥାଆନ୍ତି ପେଞ୍ଚ, ଭିଆଇ ଥାଆନ୍ତି ପେଞ୍ଚ। ଲାଞ୍ଚ ଦେଇକରି ଯାହା ସାରନ୍ତି, ସେମାନେ ଲାଞ୍ଚ ଦେଇକରି ଯାହା ସାରନ୍ତି। ମନଟା ତାଙ୍କ ବ୍ୟାକୁଳ, ମନଟା ତାଙ୍କ ବ୍ୟାକୁଳ, ଗାଦି ମୋହରେ ପାଗଳ, ସେ ତ ଗାଦି ମୋହରେ ପାଗଳ। ଜିତିଗଲା ପରେ ଅର୍ଥ ଲୁଟନ୍ତି, ଜିତିଗଲା ପରେ ଅର୍ଥ ଲୁଟନ୍ତି। ଭଲ ନେତା ବାଛି ଜାଣ, ଭଲ ନେତା ବାଛି ଜାଣ। ଆମ୍ଭେ କରିବା ଚୟନ, ଆମ୍ଭେ କରିବା ଚୟନ। ଶାସନ ଚାଲିବ ଦୁର୍ନୀତି ମୁକ୍ତ, ଶାସନ ଚାଲିବ ଦୁର୍ନୀତି ମୁକ୍ତ। ଆମ୍ଭେ ପରା ନିର୍ଣ୍ଣାୟକ, ଆମ୍ଭେ ପରା ବିଚାରକ, ଆମ୍ଭେ ପରା ନିର୍ଣ୍ଣାୟକ, ଆମ୍ଭେ ପରା ବିଚାରକ। କାହିଁକି ସାଜିବା ଯେ ଅନ୍ଧ ଭକ୍ତ, କାହିଁକି ସାଜିବା ଯେ ଅନ୍ଧ ଭକ୍ତ। ଜୟ ଜଗନ୍ନାଥ।